ଝିଅ ଦିଟାକୁ ପ୍ରଭାତୀ ମହାପାତ୍ର ନେଇକି ପାଠ ପଢିବା ଲୋଭ ଦେଖେଇକି ନେଇକି ମୋ ଛୁଆଙ୍କୁ ମୁଁ ଖଟେଇଛି ବିଲର ଆଉ ବାଡ଼ି ସଫା କରିବ ଆଉ ପତି ଖରିକିଅ ଆଉ ବାସନ ରାତି 2ଟା ବେଳେ ଉଠେଇକି ବାସନ ମାଜେଇବ ଝିଅ ଆଉ ଛୁଆ ଖାଇବାକୁ ମାଗିଲେ କହିବ ମୋ ଘର ଥିବା ଅବସ୍ଥାରେ କ'ଣ ପାଇଁ ଡାକୁଛୁ। ଫାଷ୍ଟ ମୋ ପାଖରୁ ଆସିକରି ଆମ ଅଢୁଆ ନଡ଼ାଲ ସ୍କୁଲରେ ପାଠ ପଢ଼ାଉଥିଲେ ପ୍ରଭାତ ଦିଦି ପଢ଼ାଉଥିଲେ ଯଦି ମୋର 3ଟା ଝିଅ 2ଟା ପୁଅ ଝିଅ 3ଟା ବଡ଼ ପୁଅ 2ଟା ସାନ ଆଉ ସେ ଜାଣିତେ ପାରିଲି ଯେ ମୋର 3ଟା ଛୁଆ ସ୍କୁଲରେ ପାଠ ପଢ଼ୁଛନ୍ତି ଯଦି ପଢ଼ୁଛନ୍ତି ଆଉ ମୋ ଝିଅକୁ ଯେ ପଚାରୁଛି ଝିଅ ତମ ଭାଇ ଭଉଣୀ କେତେଜଣ ସେ କହିଛନ୍ତି କ'ଣ ମୋର 5ଟା ଭାଇ ଭଉଣୀ ଆମେ 5ଜଣ କହିଲେ ଜାଣି ତ ମାଆକୁ ଟିକେ ଡାକିଦେବୁ ଝିଅ ଆସି ମୋତେ ସ୍କୁଲ ଘରେ ଆସି ଡାକିଲା କହିଲା ମାଆ ଦିଦି ସ୍କୁଲରେ ଗୋଟେ ଦିଦି ଡାକୁଛନ୍ତି କ'ଣ ପାଇଁ ଡାକୁଛନ୍ତି କହିଲେ ଆମେ ଜାଣିନାହୁଁ ସେ କହିଲେ ତମ ଗାର୍ଡିଆନ୍ ଟିକେ ଡାକିଦେଉଛନି ଆଉ ମୁଁ ଆସି ତମକୁ ଡାକିତେ ଚାଲ କହି ମୁଁ ଯେଉଁଟା ଗନି ପ୍ରଭାତୀ ମହାପାତ୍ର ମୋତେ କହିଲେ ତମର କେତେଟା ପିଲା ମାନେ ମୋର 5ଟା ପିଲା 3ଟା ଝିଅ 2ଟା ପୁଅ ସେ କହିଲେ ଯେ ମୁଁ ତମକୁ ଗୋଟେ ଜିନିଷ ମାଗିବାର ଅଛି ମାନେ କ'ଣ ମାଗିବେ କୁହନ୍ତୁ ମୁଁ ତ ଗରିବ ଲୋକ କିଛି ତ ତମକୁ ଦେଇପାରିବିନି ସାହାଯ୍ୟ ହେଇପାରିବିନି କ'ଣ ଦେମି ନା ତମର ହେଉଛି 3ଟି ଝିଅ ବୋଲି ମୁଁ ଜାଣିତେ ପାରୁଛି ମାନେ ହଁ ମୋର 3ଟା ଝିଅ ଆଉ କ'ଣ ହେଇଛି ନା ମୋର ଝିଅ ନାହାନ୍ତି ଆଉ ମୋର 2ଟା ଖାଲି ପୁଅ ଆଉ ମୁଁ ଗୋଟେ କନ୍ୟାଦାନ କରିବା ପାଇଁ ଗୋଟେ ଝିଅ ମାଗୁଛି ତମକୁ କେମିତି କ'ଣ ନେବେ ସାର୍ କହିଲା ମୁଁ ତାର ପାଠ ପଢ଼େଇବି ତାର ସେବା ଯତ୍ନ କରିବି ଆଉ ତାକୁ ଭଲ ମଣିଷଟିଏ ଗଡ଼େଇମି ଗଡ଼େଇକି ତାକୁ ବାହାସା ଦେଇଦେବି ତାର ଚିନ୍ତା ତମକୁ କିଛି ଲାଗିବ ନାହିଁ କହିକି ମୋତେ ଲୋଭ ଦେଖେଇକି ବାହାଘର ଲୋଭ ଦେଖେଇକିରି ମୋ ପାଖରୁ ସେ ଝିଅଟାକୁ ସେଇ ସ୍କୁଲ ଭିତରୁ ନେଇଗଲେ ନେଇକିରି ଆଉ ତାକୁ 2 ମାସ ଖଣ୍ଡେ ସ୍କୁଲକୁ ଆଣିଲେ ମୋତେ ଦେଖିବା ପାଇଁ ତାପରେ ସେଉଠୁ ଆଉ ଆଣିବା ଧୀରେ ଧୀରେ ବନ୍ଦ ହେଇଗଲା। ମୁଁ ଯେ ସବୁବେଳେ ଦିଦିଙ୍କୁ ପଚାରେ ଦିଦି ଆପଣ ଆସୁଛନ୍ତି ମୋ ପିଲା କାହିଁକି ନା ସେ ଠିକ୍ ଟାଇମ୍ରେ ଖାଇପାରୁନାହାନ୍ତି ଠିକ୍ ଟାଇମ୍ରେ ଗାଧୋଇ ପାରୁନାହାନ୍ତି ସେଇଠି ମୋ ଛୁଆଙ୍କୁ ଆଉ ପାଠ ପଢ଼ିବା ଲୋଭ ଦେଖେଇ ବାହାଘର ଲୋଭ ଦେଖେଇ ନେଇକିରି ଆଉ ହେଉଛି ବାସନ ମଜା ଘର ଝାଡ଼ୁ ମରା ବାଡ଼ି ଘର ପତିରି ଖରିକେଇବା ଗୋବର ପଡ଼ିଛି ଆଣି ଛୋଟ ଛୋଟ ଘଷିକି ତାଡ଼ିବା ଆଉ ହେଉଛି ଏଇଭଳିଆ ଅତ୍ୟାଚାର କରାହେଉଛି। ଯଦି ଛୁଆ ଯଦି କହିବେ ଆମେ ପାରିବୁନୁ ତାଙ୍କ ଚୁଟିକି ଧରିକିରି କାନ୍ଥରେ ବାଡ଼େଇବା ତାଙ୍କ ହାତ ଗୋଡ଼ ତେଲ ଢାଳିଦେବା ତାଙ୍କୁ ହେଉଛି ତଣ୍ଟିକି ଧରିକି କେଶ ଫିଟେଇକିରି ଆପଣ ମୋର ଗୋଟେ ଆଗର ବଡ଼ ଝିଅ ଥିଲା ତାକୁ ଏ ନିର୍ଯାତନା ଦେବା ଦୋଷରୁ ବଡ଼ ଝିଅଟା ମୋର ମଝିଆ ଝିଅଟା ମୋର ଗତ ହୋଲି ଦିନ ଘର ଛାଡ଼ି ନଛି ପଳେଇ ଆସିଲା ବର୍ତ୍ତମାନ ସେ ଝିଅ ପଳେଇ ଆସିଲା ପରେ ତା 2 ଦିନ ପରେ ଆସି ଦିଦି ମୋତେ ଯେ ପଚାରିଲେ କହିଲେ ସୁଲୋଚନା ତମ ଘରକୁ ଝିଅ ଆସିନା ମାନେ କ'ଣ ହେଇଛି ଦିଦି ଝିଅ କାହିଁକି ପଳେଇ ଆସିଲା ନା ହେଉଛି ମୁଁ ତାର କିଛି କରିନାହିଁ ଆଉ ସେ କାହିଁକି ପଳେଇ ଆସିଲା ମୁଁ ଜାଣିନାହିଁ ଆଉ ଛୋଟ ଛୁଆ ଅତାଳି କରି ପଳେଇ ଆସିଛ ମୁଁ ଯେ ପଚାରିଲି ଝିଅ ତୁ ଆଉ ଦିଦିଙ୍କ ଘରକୁ ଯିବୁ ନା କହିଲା ନା ନା ବୋଉ ମୁଁ ଆଉ ସେ ଘରକୁ ଅଭିଯୋଗ ଦେବା ପାଇଁ ଆଣିଛନ୍ତି ବିଏ ପିସିକି ଆଣିଛି ମୁଁ ଅଭିଯୋଗ ଦେବା ପାଇଁ। ପ୍ରଭାତ ଦିଦି ଅଢୁଆ ସ୍କୁଲରେ ପାଠ ପଢ଼ାନ୍ତି ଆଉ ମୁଁ ସେଇ ସ୍କୁଲରେ ବି ପାଠ ପଢ଼େ। ପ୍ରଭାତ ଦିଦି କହିଲେ ତୁମେ କେତେ ଭାଇ ଭଉଣୀ ମୁଁ କହିଲି ଆମେ 5 ଭାଇ ଭଉଣୀ ଆମେ 3 ଭଉଣୀ 5 ଭାଇ ସେଠୁ ଦିଦି କହିଲେ ସ୍କୁଲରେ ମୋତେ ତାଙ୍କ ଘରକୁ ନେଇଯାଇଥିଲେ ଘର ନେଇକି କାମଦାମ କରେ ବାସନ ମଜିଏ କହିଏ ସ୍କୁଲ ଯା ନା ତୁ ପାଠ ପଢି ପାରୁନୁ ଯାଇ କ'ଣ କରିବୁ ଏମିତି କୁହନ୍ତି କହିଏ ତୁ ବାସନ ମାଜ ଘର ଖରକ ବାଡ଼ି ଖରକ ଏମିତି କହିକି 2ଟା ମହଲ ସବୁବେଳେ ମୁଁ ଖରକେ ସବୁବେଳେ ମୁଁ ଖରକେ ପୋଛାପୋଛି କରେ ସେଥିରେ ବି ଦିଦି ମୋତେ ମାରନ୍ତି କହିଏ ଏଠି କାହିଁକି ପୋଛା ହେଇନି ଏଠି କାହିଁକି ପୋଛା ହେଇନି ଏମିତି କୁହନ୍ତି ମୁଁ କହିଲି ଦିଦି ମୁଁ ସ୍କୁଲ ଯିବି ତୁ ପାଠ ପଢି ପାରୁନୁ ଯାଇ କ'ଣ କରିବୁ ହଁ କାନ୍ଥରେ ନେଇକି ମୋତେ ମାରନ୍ତି ସବୁବେଳେ ପାଠ ପଢ଼ାନ୍ତିନି ଆଉ କହିଏ ତୁ ସ୍କୁଲ ଯା ନା ଘର ଭିତରେ ରହି କାମଦାମ କର ସବୁବେଳେ ମୋତେ ଖାଇତେ ପିଇତେ ଭଲ ଦିଅନ୍ତିନି ଘର ମୋତେ ଡରେଇଥିଲେ କହିଲେ ତୁ ଘରେ ଯାଇ କିଛି କହିବୁନୁ ଘରକୁ ଯେତେବେଳେ ଯିବୁ ତୁ କିଛି ବି କହିବୁନୁ ହଁ ଏବେ ଏବେ 7 ବର୍ଷ ସେ ଅଭିଯୋଗ ତ ଆଜି ମୋ ପାଖକୁ ଏବେ ଆସିଲା ଆପଣଙ୍କ ସାମ୍ନାରେ ୟା ପୂର୍ବରୁ ମୋ ପାଖକୁ କୌଣସି ଅଭିଯୋଗ ଆସିନଥିଲା ଏବଂ ମୁଁ ଯାହା ଅଭିଯୋଗ ଆସିଲା ମୁଁ ସେ ପିଲା ଦୁଇଟାଙ୍କୁ ବି ପଚାରିଲି ପିଲା ଦୁଇଟା କହୁଛନ୍ତି ସେ ଶିକ୍ଷକଙ୍କ ଘରେ ରହୁଥିଲେ ଶିକ୍ଷକ ଅଧିକାଂଶ ସମୟରେ ତାଙ୍କ କାମରେ ଲଗାଉଥିଲେ ତେଣୁ ଯେହେତୁ ଏଇଟା ବର୍ତ୍ତମାନ ମୋ ନଜରକୁ ଆସିଲା ସେ 2013 ମସିହାରୁ ସେ ପିଲା ତାଙ୍କ ଘରେ ରହୁଥିଲେ ଆଜି ପର୍ଯ୍ୟନ୍ତ ତାଙ୍କ ଗାର୍ଡିଆନ୍ କେବେ ବି କମ୍ପ୍ଲେନ୍ କରିନାହାନ୍ତି କି ମୋ ନଜରକୁ କେବେ ବି ଆଣିନାହାନ୍ତି। ଯଦି ଏପରି ଘଟଣା ଆଗରୁ ଘଟୁଥିଲା ସେଇଟା ମୋ ନଜରକୁ ଆଣିଥିଲେ ମୁଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି କିନ୍ତୁ ଆଜି ଯେହେତୁ ମୋ ନଲେଜକୁ ଏବେ ଆସିଲା ତେଣୁ ମୁଁ ତାକୁ ଗୁରୁତର ଭାବରେ
ଗ୍ରହଣ କରିଛି ଏବଂ ମୁଁ ତାକୁ ଦୁଇ ଦିନ ଭିତରେ ତାକୁ ଇନକ୍ୱାରି କରିକି ଦେଖିବି, ଯଦି ପ୍ରକୃତରେ ଏହାର ସତ୍ୟାସତ୍ୟ ଥିବ ନିଶ୍ଚିତ ସେ ସେଭଳି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏକମତ। କାରଣ ସରକାରଙ୍କର ବ୍ୟବସ୍ଥା ଆଜି 6-14 ବର୍ଷ ପିଲାମାନଙ୍କୁ ବାଧ୍ୟତାମୂଳକ ମାଗଣା ଶିକ୍ଷା ଦିଆଯିବ, ତେଣୁ 14 ବର୍ଷ ପିଲାଙ୍କୁ ନେଇକି କୌଣସି କାହା ଘରେ ରଖିବାଟା ଆଇନିତ ଏଇଟା ହେଉଛି ଅପରାଧ। ଚାଇଲ୍ଡ ଆକ୍ଟ ଅନୁସାରେ ସେ କେହି ରଖିପାରିବେ ନାହିଁ। ଯଦି ଏଭଳି କାର୍ଯ୍ୟ କେହି କରୁଛନ୍ତି କୌଣସି ବ୍ୟକ୍ତି, ନିଶ୍ଚିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଢୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ରଙ୍କ ଘରେ ସେ 2 ଜଣ ପିଲା ରହୁଥିଲେ।